ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବହୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ହୋଲି ଦିନ କେଉଁ କାମ ନ କରିବା ଯେଉଁଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବନି ରହିବ। ଫ୍ରେଣ୍ଡସ୍, ହୋଲିରେ ହୋଲି ଦହନର ଗୋଟେ ନିଜର ଅଲଗା ମହତ୍ଵ ଅଛି। କୁହାଯାଏ କି ହୋଲି ନାମର ଗୋଟେ ରାଜକୁମାରୀକୁ ଅଗ୍ନିର ତାପରେ ଅର୍ପିଭାବିତ ହେବାର ବରଦାନ ପ୍ରାପ୍ତ ଥିଲା। କିନ୍ତୁ ଭଗବାନ ବିଷ୍ଣୁଙ୍କ ଜଣେ ଉପାସକ ପ୍ରହଲ୍ଲାଦ ନିଜ ପିଇସୀ ହୋଲିକାର ଏହି ଘମଣ୍ଡକୁ ଭାଙ୍ଗି ଦେଇଥିଲା। ମାନାଯାଏ କି ହୋଲିକା ଯେବେ ନିଜ ପୁତୁରା ପ୍ରହଲ୍ଲାଦ ସହିତ ଅଗ୍ନିରେ ପ୍ରବେଶ କରିଥିଲେ ତ ସେ ଜଳିଗଲେ, ଯେବେ କି ପ୍ରହଲ୍ଲାଦ ବଞ୍ଚିଗଲା। ତା ପରଠୁ ହିଁ ହୋଲିର ଦହନ ମନାଯାଏ। ଏମିତିରେ ଲୋକମାନେ ସନ୍ଧ୍ୟା ସମୟରେ ନିଜ ଘର ବାହାରେ କାଠ ଏକାଠି କରିଥାନ୍ତି ଆଉ ତାକୁ ଜଳେଇଥାନ୍ତି, ଆଉ ନିଜର ସବୁ ଖରାପକୁ ବି ଜଳେଇବାର ପ୍ରାର୍ଥନା କରିଥାନ୍ତି। ଏମିତିରେ ଖରାପର ନାଶ ବି ହୋଇଯାଏ। ଏବେ ଚାଲନ୍ତୁ ଜାଣିନେବା ହୋଲିର ଶୁଭ ମୁହୂର୍ତ୍ତ। ଫ୍ରେଣ୍ଡସ୍, ହୋଲିର ଦହନ 2019 20 ମାର୍ଚ୍ଚ ବୁଧବାରକୁ ଅଟେ। ହୋଲିର ଶୁଭ ମୁହୂର୍ତ୍ତ ବି ବହୁତ ମହତ୍ଵ ରଖିଥାଏ। ଜ୍ୟୋତିଷ ଆଉ ବାସ୍ତୁ ଅନୁସାରେ ଏହାର ଫାଇଦା ବହୁତ ଅଧିକ ଥାଏ। ହୋଲିର ଦହନ ସାମାନ୍ୟତଃ ସନ୍ଧ୍ୟା 4 ପରେ ହୋଇଥାଏ, କିନ୍ତୁ ଏହି ଥର ଭଦ୍ରମୁଖର କାରଣରୁ ହୋଲିର ଦହନର କାର୍ଯ୍ୟକ୍ରମ ଟିକେ ଲେଟ୍ ଆରମ୍ଭ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିନେବା ହୋଲି ଦିନ ଆମକୁ କେଉଁ କାମ ଠାରୁ ଦୂରେ ରହିବା ଭଲ। ନମ୍ବର 1, ସର୍ବପ୍ରଥମେ ତ ଆପଣ ହୋଲି ଦିନ ଭୁଲରେ ବି ଲେଟ୍ ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ ହୋଇଯାଏ ଆଉ ଘରେ ସୁଖ ଶାନ୍ତି ନାଶ ହୋଇଯାଏ। ନମ୍ବର 2, ହୋଲି ଦିନରେ ମନକୁ ପବିତ୍ର ରଖନ୍ତୁ ଆଉ ଘରେ ଅପଶବ୍ଦର ପ୍ରୟୋଗ କରନ୍ତୁ ନାହିଁ, ଏଥିଦ୍ୱାରା ଘରକୁ ଦରିଦ୍ରତା ପ୍ରବେଶ କରିଯାଏ। ନମ୍ବର 3, ହୋଲି ଦିନ ନିଜ ମନରେ କେଉଁ ବି ବ୍ୟକ୍ତି ପ୍ରତି ଜଳନ କିମ୍ବା ଖରାପ ଭାବନା ରଖନ୍ତୁ ନାହିଁ, ଏମିତି କରିବା ଦ୍ୱାରା ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ନମ୍ବର 4, ହୋଲି ଦିନ ଘରେ ମାଛ ମାଂସ ଖାଇବା ଦ୍ୱାରା ଭଗବାନଙ୍କ କୋପ ଲାଗିଥାଏ ଆଉ ଆପଣଙ୍କୁ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ସେଥିପାଇଁ ଭୁଲରେ ବି ହୋଲି ଦିନ ମାଛ ମାଂସର ସେବନ କରନ୍ତୁ ନାହିଁ। ନମ୍ବର 5, ହୋଲି ଦିନ ଭୁଲରେ ବି ଋଣ ନେବା ଦେବା କରନ୍ତୁ ନାହିଁ, ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଯାହା ବି ଧନ ଥିବ ତାହା ନାଶ ହୋଇଯିବ ଆଉ ଆପଣ ପୁରାପୁରି ଦରିଦ୍ର ହୋଇଯିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 5 କାମ ଯାହାକୁ ହୋଲି ଦିନ ଭୁଲରେ ବି କରିବାର ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।